ବାହାଘର ରିସେପସନ୍ରେ ମୁଁ ଯାଇ ଖାଇକି ଫେରୁଥାଏ। ଜଣେ ଛୋଟ ଛୁଆଟେ ଧରି ଜଣେ ମା ଜଣେ ଆସି ମୋ ପାଖକୁ ଆସି କହିଲେ, "ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା" କହିକି ମୋ ହାତ ସହିତ ହ୍ୟାଣ୍ଡସେକ୍ କରିଦେଲେ। ମୁଁ ତାଙ୍କୁ ମନେ ପକାଉଥିଲି, କେଉଁଠି ଦେଖିଛି, କେଉଁଠି ଦେଖିଛି। ସେଇ ସମୟରେ ଭିଡ଼ ଆସିଗଲା, ସେ ବି ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି। କିନ୍ତୁ ତାରି ଉପରେ ମୁଁ ଲେଖିଛି କବିତାଟା। ହେଲା, କବିତାର ଶୀର୍ଷକ ହେଉଛି "ମିଶେଇଲେ ହାତ"। ହେଲା, ଝାପ୍ସା ଝାପ୍ସା ମନେ ପଡ଼ୁଥିଲା, ଝାପ୍ସା ଝାପ୍ସା ମନେ ପଡ଼ୁଥିଲା, ବୋଧେ ଦେଖିଛି ପୂର୍ବରୁ। ମୁହଁଟି ତାଙ୍କର ଚିହ୍ନା ଲାଗୁଥିଲା ଯେବେ ଦେଖିଦେଲି ପାଖରୁ। ଓଠକୁ ଅଳପ ହସ ମାନୁଥିଲା, ଓଠକୁ ଅଳପ ହସ ମାନୁଥିଲା। ଚାଲି ଆସୁଥିଲେ ମୋ ଆଡ଼କୁ, ହସ ବଦଳରେ ହସ ଦେଇଦେଲି, ହାତ ଦେଇଦେଲି ତାଙ୍କ ହାତକୁ। ବହୁତ ଦିନରୁ ଖୋଜୁଥିଲି ଆପଣଙ୍କୁ, ବହୁତ ଦିନରୁ ଖୋଜୁଥିଲି ଆପଣଙ୍କୁ, ଯାହା ହେଉ ହୋଇଗଲା ଟିକେ ଦେଖା। ଦୁହେଁ ଆମେ ଖାଇ ଫେରୁଥିଲୁ, ସେତେବେଳେ ଥିଲୁ ଏକା। କୃତଜ୍ଞତା ଜଣାଇଲି ତାଙ୍କୁ, କୃତଜ୍ଞତା ଜଣାଇଲି ତାଙ୍କୁ, କିନ୍ତୁ ହେଇପାରିଲିନି ବେଶୀ କଥା। ବହୁତ ଲୋକଙ୍କର ହେଲା ଭିଡ଼, ଦୂରେଇଲୁ ମାନି ସମାଜର ପ୍ରଥା। ଏମାନେ କିଆଁ କଥା ହେଉଛନ୍ତି, ଏମାନେ କିଆଁ କଥା ହେଉଛନ୍ତି, କ'ଣ ୟାଙ୍କର ସମ୍ପର୍କ? କୁଆ ଉଡ଼ିଗଲେ ଛୁଆ ଉଡ଼ିଯିବ, ଆମ ପାଇଁ ହୋଇପାରେ ଗୋଟେ ବିତର୍କ। ଜୀବନର ଏହା ପ୍ରଥମ ଘଟଣା, ଜୀବନର ଏହା ପ୍ରଥମ ଘଟଣା, ଯେବେ କେଉଁ ମହିଳା ମିଶେଇଲେ ହାତ। ସମସ୍ତଙ୍କ ଆଗରେ ଡର ତ ନଥିଲା, ମୁଁ ମନା କରିବିନି, ଏହା ଥିଲା ତାଙ୍କୁ ଜ୍ଞାତ, ଏହା ଥିଲା ତାଙ୍କୁ ଜ୍ଞାତ। ଜୟ ଜଗନ୍ନାଥ। ତାମାନେ ସେ ହାତ ମିଳେଇଲା ବେଳେ ମୁଁ ମନା କରିବିନି, ସେ ସାହସରେ ସେ ମୋତେ ହାତ ବଢ଼େଇ ଦେଲେ, ମୁଁ ବି ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଦେଲି। ହେଲା, କେମିତି ଲାଗିଲା କବିତା? ବଢ଼ିଆ। ବହୁତ ବଢ଼ିଆ। Thank you, thank you. ଏବେ ତା ନାଁଟା ଭୁଲି ଯାଇଛି। ଜ୍ୟୋତି। ହଁ, ଏଇଟା।